ପିଲାମାନେ ଆଜି ଆମେ ପଢ଼ିବା ମାର୍କେଟିଂ ମିକ୍ସ। ତାହେଲେ ଏଇ ଜିନିଷଟା ଯେଉଁ ଲେଖା ହେଲା ମାର୍କେଟିଂ ମିକ୍ସ, এই ମାର୍କେଟିଂ ମିକ୍ସଟା କ'ଣ ନା ବଜାରରେ ଆମେ ଯେତେବେଳେ ଯାଉଛେ ତା ଦେହରେ ବହୁତ ପ୍ରକାର ଆମେ ବିଭିନ୍ନ ପ୍ରକାର ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଦେଖୁଛେ। ତା ଭିତରେ ଶାଢ଼ୀ ଦୋକାନ ଅଛି, ତା ଭିତରେ ହାର୍ଡ଼ୱେର୍ ଅଛି, ତା ଭିତରେ ୟୁଟେନ୍ସିଲ୍ସ ଅଛି, ତା ଭିତରେ ଆପଣଙ୍କର ସ୍ନାକ୍ସ ଅଛି, ତା ଭିତରେ ଆପଣଙ୍କର ହୋଟେଲ ଅଛି, ବୋର୍ଡ଼ିଂ ଅଛି, ସର୍ଭିସ୍ ଅଛି। ତେଣୁ ଏଇଭଳିଆ ବହୁତ ପ୍ରକାର ଜିନିଷ ଦେଖୁଛେ। ତା ଭିତରେ ଆମର ଷ୍ଟେସନାରୀ ସପ୍ ଦେଖୁଛେ, ଏମିତି ମେଡ଼ିସିନ୍ ସପ୍ ଦେଖୁଛେ। ତାହେଲେ ଏଇ ଯେଉଁ ଜିନିଷ ଆମେ ଦେଖୁଛେ ମାର୍କେଟିଂ ମିକ୍ସ, ଅର୍ଥାତ୍ ମାର୍କେଟ ଭିତରେ ଯେଉଁ ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଅଛି ତାର କ୍ୟାଟେଗୋରୀ ୱାଇଜ୍ ଆମେ ଦେଖୁଛେ କେତେ ପ୍ରକାରର ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଅଛି। ଏଠି କ୍ୟାଟେଗୋରୀକୁ ଆମେ କ୍ୟାଟେଗୋରୀ ଆଉ ୟୁଜେସ୍କୁ ଆମେ କନସିଡର କରିବା। ହେଲେ ମାର୍କେଟିଂ ମିକ୍ସ ମାନେ ଆମେ ଏତିକି ବୁଝିବା ଯେ ମାର୍କେଟିଂ ମିକ୍ସ ମାନେ ବଜାରରେ ଯେତେ ପ୍ରକାରର ଦୋକାନ ଆମ ଆଖି ଆଗକୁ ଆସୁଛି ସେ ସବୁକୁ ନେଇକିରି ଆମର ମାର୍କେଟ ତିଆରି ହେଉଛି। ତାହେଲେ ମାର୍କେଟ ମାନେ କେବଳ ଗୋଟେ ଜିନିଷ ନୁହେଁ, ମାର୍କେଟ ମାନେ କେବଳ ଗୋଟିଏ ଜିନିଷ ଦ୍ରବ୍ୟ ବିକ୍ରି ହେଉନି, ମାର୍କେଟ ମାନେ ସବୁ ପ୍ରକାର ଜିନିଷ ବିକ୍ରି ହେଉଛି। ତା ଭିତରେ ରେଭିନ୍ୟୁ ଗୁଡ୍ସ ଅଛି, ତା ଭିତରେ କ୍ୟାପିଟାଲ ଗୁଡ୍ସ ଅଛି, ତା ଭିତରେ ଏଣ୍ଟରଟେନ୍ ଅଛି। ତ ବହୁତ ପ୍ରକାରର ଜିନିଷ ଦ୍ରବ୍ୟ ସାମଗ୍ରୀ ଆମର ଏକ୍ସଚେଞ୍ଜ ହେଉଛି, ମ୍ୟାନୁଫ୍ୟାକ୍ଚରିଂ ଟୁ ରିଟେଲ୍ ପର୍ଯ୍ୟନ୍ତ ଆସୁଛି। ତ ରିଟେଲରେ ଆମେ ଯେତେବେଳେ ଦେଖୁଛେ ତା ଭିତରେ ଆମର ଏଇ ମାର୍କେଟିଂ ମିକ୍ସଟା ଆସୁଛି। ମିକ୍ସ ମାନେ ମିଶିବ, ସମାହାର। ତାହେଲେ ବଜାର ସମାହାର କ'ଣ? ବଜାର ସମାହାର ହେଲା ତ ଯେତେ ପ୍ରକାର ଦ୍ରବ୍ୟ ଆମର ତିଆରି ହେଉଛି, ଚ୍ୟାନେଲରେ ଆସୁଛି ଏବଂ ରିଟେଲରେ ବିକ୍ରି ହେଉଛି, ତାକୁ ଆମେ ମାର୍କେଟିଂ ମିକ୍ସ କହିବା। ତାପରେ ଆମର ଆସନ୍ତୁ ନେକ୍ସଟ ଆମେ ଟିକେ ପଢ଼ିବା ପ୍ରଡ଼କ୍ଟ ମିକ୍ସ କ'ଣ। ଯୋଡ଼େ ଜିନିଷ ମୁଁ କହିଲି, ଗୋଟେ ଜିନିଷ ପ୍ରଥମେ ଆମେ ଡିସ୍କସନ୍ କଲେ ମାର୍କେଟିଂ ମିକ୍ସ ଉପରେ, ତାପରେ ଆମେ ଗୋଟେ ଦେଖୁଛେ ପ୍ରଡ଼କ୍ଟ ମିକ୍ସ ଉପରେ। ପ୍ରଡ଼କ୍ଟ ମିକ୍ସ କ'ଣ ନା ଦୋକାନଟିରେ ଯେଉଁ ଗୋଟେ ଦୋକାନ ଭିତରକୁ ପଶିଗଲେ, ଗୋଟେ ଷ୍ଟେସନାରୀ ଦୋକାନ ଭିତରକୁ ପଶିଗଲେ, ଷ୍ଟେସନାରୀ ଦୋକାନରେ ଆମର ବହୁତ ପ୍ରକାର ଜିନିଷ ଆମ ଆଖି ଆଗକୁ ଆସୁଛି। ପ୍ରାୟ ନିୟର ଆବାଉଟ୍ 1000ରୁ ଅଧିକା କମ୍ପାନୀମାନଙ୍କର ପ୍ରଡ଼କ୍ଟ ଆମର ତା ଭିତରେ ଆସୁଛି। କେଉଁ ପ୍ରଡ଼କ୍ଟ କେଉଁଥିପାଇଁ ବ୍ୟବହାର ହେଉଛି ସେଇଟା ଆମେ ଦେଖିବା। ତା'ମାନେ ମୋ କହିବା କଥା, ଆମେ ଯେତେବେଳେ ରିଟେଲ୍ ସପ୍ ଭିତରେ ପାଦ ଦେଇ ଦେଉଛେ, ପାଦ ଦେଇଦେଲା ମାତ୍ରେ ଦେଖୁଛେ ସେଠି ପ୍ରଡ଼କ୍ଟମାନଙ୍କର ଗୋଟେ ସମାହାର ହେଇଛି। ତା ଭିତରେ ଆମେ ଦେଖୁଛେ ସେ ମିକ୍ସ ହେଇକିରି ଅଛି, ଅର୍ଥାତ୍ ଦୋକାନ ଭିତରେ ଆମର ହେୟାର ଅଏଲ୍ଠୁ ଆରମ୍ଭ କରି ସାମ୍ପୋଠୁ ଆରମ୍ଭ କରିକିରି ନେଲ୍ କଟର୍ଠୁ ଆରମ୍ଭ କରିକିରି ନେଲ୍ ପଲିସ୍ଠୁ ଆରମ୍ଭ କରିକିରି ଆପଣଙ୍କର ଫେସିଆଲ୍ସଠୁ ଆରମ୍ଭ କରିକିରି ଯେତେ ପ୍ରକାର ଦ୍ରବ୍ୟ ଆମେ ଦେଖୁଛେ, ଏସବୁ ଜିନିଷ ଗୋଟେ ଇନଷ୍ଟିଚ୍ୟୁସନ୍ ଭିତରେ ସମାହିତ ହେଉଛି, ତାକୁ ହେଲା ଆମେ ପ୍ରଡ଼କ୍ଟ ମିକ୍ସ କହୁଛେ। ତାହେଲେ ମାର୍କେଟିଂ ମିକ୍ସ ମାନେ ସବ୍ ଗୁଡ଼ିକ ମିକ୍ସ ହେଇକିରି ରହୁଛି ବଜାରରେ। ପ୍ରଡ଼କ୍ଟ ମିକ୍ସ ମାନେ ଗୋଟେ ଦୋକାନ ଭିତରେ ଯାହା ରହୁଛି ତାକୁ ଆମେ ପ୍ରଡ଼କ୍ଟ ମିକ୍ସ କହୁଛେ। ତ ପ୍ରଡ଼କ୍ଟ ମିକ୍ସ ପରେ ଆମେ ପଢ଼ିବା ପ୍ରାଇସ୍ ମିକ୍ସ କ'ଣ। ପ୍ରାଇସ୍ ମିକ୍ସ କ'ଣ? ପ୍ରାଇସ୍ ମିକ୍ସ ମାନେ କ'ଣ ନା ଗୋଟେ ଦୋକାନ ଭିତରେ ଯେଉଁ ଜିନିଷ ଗୁଡ଼ିକ ରହିଛି ତା'ର ମୂଲ୍ୟ ଆମର କେତେ ଟଙ୍କାରୁ କେତେ ଟଙ୍କା ଭିତରେ ରହୁଛି। ଆପଣ ଯିବେ ଟଙ୍କିକିଆ ସାମ୍ପୋଠୁ ଆରମ୍ଭ କରିକିରି ଆପଣଙ୍କର 500 ଟୁ 1000 ତାଠୁ ଅଧିକା ଆମର ବିଭିନ୍ନ ପ୍ରକାରର ଦ୍ରବ୍ୟ ସାମଗ୍ରୀ ମିଳୁଛି।
ତାହେଲେ ଆମର ଏଠି ଜିନିଷ ହେଉଛି ପ୍ରଡ଼କ୍ଟ ମିକ୍ସ ଆମେ ଦେଖିଲେ, ମାର୍କେଟିଂ ମିକ୍ସ ଦେଖିଲେ, ଏବଂ ବର୍ତ୍ତମାନ ଆମେ ପଢ଼ୁଛେ ପ୍ରାଇସ୍ ମିକ୍ସ। ଏ ଯେଉଁ ପ୍ରାଇସ୍ ମିକ୍ସ ଦେଖୁଛେ, ଦୋକାନ ଭିତରେ କେତେ କମ୍ ଟଙ୍କାରୁ କେତେ ଅଧିକା ପର୍ଯ୍ୟନ୍ତ ପ୍ରଡ଼କ୍ଟ ମିଳୁଛି। You make a study. You go to the shop and establishment and make inquiry at there. ଗୋଟେ ଯେତେବେଳେ ବଜାରକୁ ଯାଉଛନ୍ତି କିଣା ବିକା କରୁଛନ୍ତି, ସେ ଜାଗାରେ ଆପଣ ଯାଇକି ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଭିତରେ ପଶିକି ଦେଖନ୍ତୁ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ସେ ରହୁଛନ୍ତି। ଦୋକାନୀଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ଭାବର ଆଦାନ ପ୍ରଦାନ କରନ୍ତୁ, ପଚାରନ୍ତୁ, ବୁଝନ୍ତୁ, ଜ୍ଞାନ ଆହରଣ କରନ୍ତୁ। ତ ଇଏ ମାର୍କେଟିଂ ଗୋଟେ ସବଜେକ୍ଟ, MBA ଗୋଟେ ସବଜେକ୍ଟ, ବହୁତ କ୍ରିମ୍ ସବଜେକ୍ଟ। ଭିତରେ ଯିଏ ପଶିଗଲା ତାକୁ ବହୁତ ଆନନ୍ଦ ଲାଗିବ, ପାଠପଢ଼ା ବହୁତ ଖୁସି ଲାଗିବ। ପ୍ରାକ୍ଟିକାଲି ଦେଖୁଛନ୍ତି ବଜାର ଭିତରେ ପ୍ରାଇସ୍ ମିକ୍ସ ମାନେ ମୋର ସାମ୍ପୁ ଠାରୁ ଆରମ୍ଭ କରିକି 1000 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଦ୍ରବ୍ୟ ଆମର ମିଳୁଛି। ତାହେଲେ ମାର୍କେଟିଂ ମିକ୍ସ କଲା, ପ୍ରଡ଼କ୍ଟ ମିକ୍ସ କଲା, ପ୍ରାଇସ୍ ମିକ୍ସ କଲା। ଏହାପରେ ଆମେ ଗୋଟେ ପଢ଼ିବା ସୁନ୍ଦର ଜିନିଷ, ଦ୍ୟାଟ୍ ଇଜ୍ ବାୟର ବିହେଭିଅର। ବାୟର ବିହେଭିଅର କ'ଣ ନା, ବାୟର ବିହେଭିଅର ମାନେ କନଜ୍ୟୁମରଟି ଯେତେବେଳେ ଘରୁ ଯାଉଛି କିଣିବା ପାଇଁ, ତ କିଣିବା ସମୟରେ ତା'ର ବ୍ୟବହାର କ'ଣ ରହୁଛି। ସେ କିଣିବାକୁ ଯାଉଛି, କିଣିବାକୁ ଗଲାବେଳେ ତା'ର ବ୍ୟବହାର କ'ଣ ରହୁଛି ନା, ଘରୁ ଯେତେବେଳେ ଧରନ୍ତୁ ବାପା କହିଲେ ଆଜି ଆମର ଗୋଟେ ଟିଭି ଆଣିବା, ପିଲାମାନେ ଭାରି ଖୁସି ହେଇଗଲେ। ମା ବାପା ସମସ୍ତେ ବସିକିରି ଚାହା ଖାଇଲେ, ଏକାଠି କଥାବାର୍ତ୍ତା ହେଲେ। ବାପା କହିଲେ ମୁଁ ସାମସଙ୍ଗ ଆଣିବି, ମା କହିଲେ ମୁଁ LG ଆଣିବି, ଝିଅ କହିଲା ମୁଁ ସୋନି ଆଣିବି, ଆଉ ଜଣେ ପୁଅ ବସିକି ଥିଲା, ସିଏ କହିଲା ନାଇଁ ସେଗୁଡ଼ାକ ନାହିଁ, ଆମେ ଆକାଇ ଆଣିବୁ। ତ ଏଇ ଯେଉଁ ଜିନିଷ ଭିତରେ ବର୍ତ୍ତମାନ ତାଙ୍କ ଭିତରେ ପୁରା ଯୁଦ୍ଧ ଲାଗିଗଲା, କେଉଁ ଟିଭି ଘରକୁ ଆସିବ। ତାପରେ ସେମାନେ କ'ଣ କଲେ ନା, ଦୋକାନକୁ ଗଲେ, ଦୋକାନରେ ପ୍ରାଇସ୍ ବୁଝିଲେ, ଫ୍ୟାସିଲିଟିଜ୍ ବୁଝିଲେ, ୱାରେଣ୍ଟି ବୁଝିଲେ। ସବୁ ବୁଝିଲା ପରେ ସେମାନେ ସ୍ଥିର କଲେ ନାଇଁ ଆମେ ସନି ଟିଭି ନେବା। ତାହେଲେ ଘରୁ ଯେଉଁ ବାହାରିଲେ, ତାହେଲେ ସିଏ କ'ଣ ସ୍ଥିର କରିକିରି ଗଲେ ଆମେ ଏଇ ଟିଭି କିଣିବା ନା। ତ ଏଠି ବାୟର ବିହେଭିଅରଟା ସବୁଠାରୁ ବଡ଼ ଜିନିଷ। ସେ ଘରୁ ଗୋଟେ କଥା ଚିନ୍ତା କରିକି ଯିବେ ଆମେ ଏଇ କମ୍ପାନୀର ଜିନିଷ କିଣିବା, କିନ୍ତୁ ରାସ୍ତା ମଝିରେ ବା ସପ୍ ଆଟ୍ ଦି ପଏଣ୍ଟ ଅଫ୍ ସେଲ୍ସରେ ସେଇଟା ଚେଞ୍ଜ ହେଇଯିବ, ତାକୁ କୁହାଯିବ ବାୟର ବିହେଭିଅର। ତେଣୁ ଏଠି ଇନଫ୍ଲୁଏନ୍ସିଂ ବହୁତ ବଡ଼ ଜିନିଷ। ଇନଫ୍ଲୁଏନ୍ସିଂ ଯେଉଁଟା ଆମର ମୋତେ ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସର ଉପରେ ବର୍ତ୍ତମାନ ବେଶୀ ଗୁରୁତ୍ୱ ଦିଆଯାଉଛି। ଇନଫ୍ଲୁଏନ୍ସିଂ କ'ଣ ନା, ତୁମେ ଯେଉଁ ଟିଭି କିଣିବାକୁ ଯାଉଛ, ତୁମର ବାପା ଚାକିରି କରିଛନ୍ତି ଅଫିସରେ ସାଙ୍ଗମାନେ କହିଦେଲେ ଯାରେ ଭାଇ ମୁଁ ଏ ଟିଭିଟା କିଣିଛି, ମୋର ଭାଇ 7 ବର୍ଷ ହେଲା ହାତ ବାଜିନି। ତାହେଲେ ଏଇ ଜାଗାରେ ସିଏ ଇନଫ୍ଲୁଏନ୍ସଡ ହେଲେ ଟୁ ପରଚେଜ୍ ଦ୍ୟାଟ୍ କମ୍ପାନିଜ୍ ଟିଭି। ତାହେଲେ ପ୍ରଥମ ଜିନିଷ ଆମେ କହିବା ଇନଫ୍ଲୁଏନ୍ସିଂ କିଏ, ଇନଫ୍ଲୁଏନ୍ସର କିଏ ନା, ଆପଣଙ୍କ ପରିବାର, ଆପଣଙ୍କ ସାଙ୍ଗସାଥି, ଆପଣଙ୍କର ଭାଇ ବନ୍ଧୁ, ନ୍ୟୁଜ୍ ପେପର, ଆଡ଼ଭର୍ଟାଇଜମେଣ୍ଟ, ଦିଜ୍ instruments are playing the role of influencer and influencing. They are influencing the customer to buy the product. ତେଣୁ ସବୁଠାରୁ ସୁନ୍ଦର ଜିନିଷ ଆମର ରହିଲା, ଏ ପାଠଟି ବହୁତ ବଢ଼ିଆ ପାଠ, MBA ପାଠ। ଏମିତି ଆମେ ଗୋଟେ ଜିନିଷ ଆଲୋଚନା କରିବା। ଆଜି ଆଲୋଚନା କଲେ ମାର୍କେଟିଂ ମିକ୍ସ, ତାପରେ ଆମେ ପ୍ରଡ଼କ୍ଟ ମିକ୍ସ ଆଲୋଚନା କଲେ, ତାପରେ ଆମେ ପ୍ରାଇସ୍ ମିକ୍ସ ଆଲୋଚନା କଲେ, ତାପରେ ଆମେ ଆଜି ବାୟର ବିହେଭିଅର ଆଲୋଚନା କଲେ। ଏମିତି ଟିକେ ଶୁଣିଦେଲା ପରେ ଆପଣ ମାର୍କେଟିଂ ବହି କାଢ଼ିକିରି ତାକୁ ପଢ଼ିଦେବେ, ଥରେ ଦୁଇ ଥର ପଢ଼ିଦେଲେ ଆପଣଙ୍କ ହେଇଯିବ। ଇଟ୍ସ ଏ ପାର୍ଟ ଅଫ୍ MBAରେ ଏଇସବୁ ଜିନିଷ ଆପଣଙ୍କର ରହୁଛି। ଥ୍ୟାଙ୍କ ୟୁ। ଆଜି